ଆଜି ଭୋର 5:30ରୁ ଅଫିସ୍ ଥିଲା ଆଉ ସେଇଠି ମିଳିଥିଲା ଇଟଲି ଆଉ ଟିକେ ଘୁଗୁନି, ଆଉ ତା ସହିତ ମିଳିଥିଲା ଚଟନି, ଆଉ ତା ସହିତ ମିଳିଥିଲା ଗୋଟେ ରସଗୋଲା, ଆଉ ଏଇଠି ମିଳିଥିଲା ସ୍ୟାଣ୍ଡୱିଚ୍ ଆଉ ଗୋଟେ କଦଳୀ। କ'ଣ ପାଇଁ ନା ଆଜି ଥିଲା ଅବଦୁଲ କଲାମଙ୍କ ଜନ୍ମଦିନ। ତ ଦେଖିପାରୁଥିବେ ଆପଣ। ଆଉ ତାପରେ ଆଜି ଅଫିସରେ ବି ଲଞ୍ଚ ଥିଲା। ଦହିବରା ସହିତ ମିଳିଥିଲା ଭାତ, ପୁରୀ, ଡାଲି, ମଟର ପନିର ମିଳିଥିଲା, ତା ସହିତ ଚିଲି କୋବି ମିଳିଥିଲା, ତା ସହିତ ଏଇଠି ମିଳିଥିଲା ଚିକେନ୍। ଭାଇ, ଓହୋ, ଅଫିସରେ ଆଜି ବ୍ରେକଫାଷ୍ଟ ବି ମିଳିଲା, ଲଞ୍ଚ ବି ମିଳିଲା। ଭାଇ, ଏମିତି ଡେଲି ହୁଅନ୍ତା କି? ଆଉ ତା ସହିତ ଆମ୍ବୁଲ ରାଇ ବି ଥିଲା। ତ ଆପଣ ଖାଇବାଟା ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ। ଆଉ ତା ସହିତ ବଢ଼ିଆ ଜଲେବି, ପୁରା କ୍ୟୁଟ୍ କ୍ୟୁଟ୍, ଗୋଲ ଗୋଲ, କଡ଼କଡ଼ିଆ ଜଲପି। ପୁରା ପ୍ଲେଟ୍ଟା ଦେଖିକି ନିଶ୍ଚୟ ସମସ୍ତଙ୍କର ଲାଳ ଗଡ଼ୁଥିବ। ସବୁବେଳେ ତ ଭାତ ଡାଲି ଗୋଳେଇ ଖାଉଛନ୍ତି ଭାଇ, ଚାଲନ୍ତୁ ଆଜି ଟିକେ ପୁରୀ ଆଉ ଚିକେନ୍ କଷା ଖାଇବା। ଭାଇ, ଓହୋ, ଥରେ ଭାଇ ପୁରୀ ଆଉ ଚିକେନ୍ କଷା ଖାଇକି ଦେଖନ୍ତୁ, ଏତେ ଜବରଦସ୍ତ ଲାଗିବ। ମୁଁ ତ ଆଜି ପୁରା ଫ୍ୟାନ୍ ହେଇଗଲି ପୁରୀ ଆଉ ଚିକେନ୍ କଷାର। ଆଉ ତା ସହିତ ଟିକେ ଜଲପି, ପାଟି ମିଠା କରିବା ପାଇଁ। ଆଉ କ୍ଷୀରି ଆଉ ଜଲପି କେବେ ଖାଇଛନ୍ତି? ଥରେ ଖାଆନ୍ତୁ। ତ ଚାଲନ୍ତୁ ଖାଇବା ଟେଷ୍ଟ କରିବା। ସତରେ ଭାଇ, କି କମ୍ବିନେସନ୍ ପୁରୀ ଚିକେନ୍ କଷାର, ମସ୍ତ ଥିଲା। ଆଉ ଭାତ ସହିତ ଟିକେ ଡାଲି ବି ଗୋଳେଇକି ଖାଇବା, ଟିକେ ଚିଲି କୋବି ବି ଖାଇବା। ଆଉ ଲାଷ୍ଟରେ ଖାଇଥିଲି ଆଇସ୍କ୍ରିମ୍।